ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କର ଦିନଟା, ଆପଣଙ୍କର ପରିବାରର ଦିନଟା ବହୁତ ଶୁଭମୟ ଆଉ ବହୁତ ଭଲରେ ଯାଉ। ଆଜିକାଲି ସୋସାଇଟି ଏମିତି ହେଇଗଲାଣି, ଜଣେ ଯଦି ଉପରକୁ ଉଠୁଛି ତ ଅନ୍ୟ ଜଣେ ତାକୁ ଦେଖିଲେ ସହିପାରୁନି। ଜଣେ ଯଦି କେଉଁ କାମରେ ଇମ୍ପ୍ରୁଭ୍ କରୁଛି, ଅନ୍ୟ ଜଣକୁ ଜେଲସ୍ ଫିଲ୍ ହେଉଛି। ଯଦି କିଏ ସୁନ୍ଦର ଦେଖାଗଲା ତ ଗୋଟେ ଝିଅ କହିବ, ସିଏ କାହିଁ ସୁନ୍ଦର ଦେଖାଗଲା, ମୁଁ କାହିଁ ଦେଖାଗଲିନି? ଯଦି ଗୋଟେ ପଡ଼ୋଶୀର ବହୁତ ସାରା ଟଙ୍କା ହେଇଛି, ସେ ଘର ଗାଡ଼ି କିଣିଛନ୍ତି, ତାହେଲେ ତାଙ୍କ ସାଇଡ଼୍ ଘର କହିବ, ମୋ ପାଖରେ କିଛି ନାହିଁ, ସିଏ ଚୋରି କରିକି ଏଇଟା କରୁଛନ୍ତି, ସେ କେମିତି କଲେ, ମୁଁ ବି ଇମ୍ପ୍ରୁଭ୍ କରିବି। ତ ଲୋକମାନଙ୍କ ମାଇଣ୍ଡକି କିଏ କେବେ ବି ମାନେ ଚେଞ୍ଜ କରିପାରିବନି। ଆପଣ ନିଜେ ହିଁ କେବଳ ନିଜର ମାଇଣ୍ଡକି ଚେଞ୍ଜ କରିପାରିବେ। କେହି ଚାହିଁଲେ କେବେ ବି ଆପଣଙ୍କ ମାଇଣ୍ଡକୁ କେହି ଚେଞ୍ଜ କରିପାରିବେନି। ଏଇଟା ହେଉଛି ନିରାଟ ସତ୍ୟ। ମୁଁ ଯଦି ଅନ୍ୟକୁ ଦେଖି ଜେଲସ୍ ଫିଲ୍ କରିବି, ତ ମୋ ମାଇଣ୍ଡକି କ'ଣ ଆପଣମାନେ ଚେଞ୍ଜ କରିପାରିବେ? ମୁଁ ଚାହିଁଲେ ହିଁ ମୋ ମାଇଣ୍ଡକି ଚେଞ୍ଜ କରିପାରିବି। ଜଣେ ଯଦି ଇମ୍ପ୍ରୁଭ୍ କରୁଛି, ଜଣେ ଯଦି ଲାଇଫ୍ରେ ଖୁସିରେ ଷ୍ଟ୍ରଗଲ୍ କରିକି ସେ ଆଜି ଏତେ ଉଚ୍ଚରେ ଅଛନ୍ତି, ତାଙ୍କୁ ସପୋର୍ଟ କରିବା କଥା, ନା କି ତାଙ୍କ ଗୋଡ଼ ଭିଡ଼ିବା କଥା। ଯେମିତିକି ସପୋଜ୍ ଦେଖୁନାହାନ୍ତି, ଆମର ଘର ତିଆରି ହେଉଛି, ଲୋକମାନେ ସେଇଟା ବି ଜେଲସ୍ ଫିଲ୍ କରୁଛନ୍ତି। ଏତେ ଘର, ପଛପଟେ 2 ମହଲା, ଆଗପଟେ ବି ସେ ଘର କରୁଛି, ଏତେ ଟଙ୍କା ସେ କେଉଁଠୁ ଆଣୁଛି? କିନ୍ତୁ ଲୋକ କେବେ ଏଇଟା ପଚାରୁଛନ୍ତି, ସେ କେତେ କଷ୍ଟରେ ଘର କରୁଛି? କାରଣ ଆମର ଘର ହେଲେ ଆମ ଭାଇର ବାହାଘର ହେବ ନା, ଲୋକ ସେଇ ଜିନିଷଟା ଚିନ୍ତା କରିବେନି। ଆଉ ଯଦି ଆପଣ 99ଟା ଠିକ୍ କରିଥିବେ, ଯଦି ଆପଣ ଗୋଟିଏ କେଉଁଠି ଭୁଲ କରିଦେଲେ କିମ୍ବା ଭୁଲ କହିଦେଲେ, ଲୋକମାନେ ସଡ଼ନଲି ସେ କଥାଟାକୁ ସାଙ୍ଗେ ସାଙ୍ଗେ ଧରିବେ। 99ଟା ଠିକ୍ ଆପଣଙ୍କର କୁଆଡ଼େ ପଳେଇବ, କିନ୍ତୁ ଗୋଟେ ଭୁଲକୁ ସେମାନେ ଭଲ ଭାବରେ ବାଛିକି ଧରିଥିବେ ଆଉ ସେଇ ଜିନିଷଟାକୁ ବାରମ୍ବାର ଆପଣଙ୍କୁ କହିବେ, ଯେମିତିକି ଆପଣଙ୍କୁ ଗିଲ୍ଟି ଫିଲ୍ ହେବ, ମାନେ ଆପଣ ନିଜକୁ ଛୋଟ ଫିଲ୍ କରିବେ, ସେଇ ଟାଇପ୍ର। ତେଣୁ ଏଭଳିଆ ଲୋକମାନଙ୍କ କଥାକୁ ଇଗ୍ନୋର କରିବାଟା ଭଲ। ଆପଣମାନଙ୍କ ଲାଇଫ୍ରେ ଯଦି ଏମିତିକା ଲୋକ ଅଛନ୍ତି, ଆପଣ କେବଳ ଇଗ୍ନୋର କରନ୍ତୁ ଆଉ ନିଜ ଲାଇଫ୍କୁ ଏନ୍ଜୟ କରନ୍ତୁ। କାହା କଥା ଶୁଣିବା ଦରକାର ନାହିଁ। ଯଦି ଆପଣ କାହା କଥା ଶୁଣିବେ, ସବୁବେଳେ ନେଗେଟିଭ୍ ପଜିଟିଭ୍ ସେମାନେ ମଣିଷ କହିବେ। ତ ଆପଣ ଯଦି କାହା କଥା ଶୁଣିବେ, ନା ଲାଇଫ୍ରେ ଇମ୍ପ୍ରୁଭ୍ କରିପାରିବେ, ନା ନିଜ ଜୀବନରେ ଖୁସିରେ ରହିପାରିବେ। Thank you so much. ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥିବ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।